ରୁକୁଣା ରଥ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରଥ ଟାଣି ଭାବ ବିହୁଳ ଭକ୍ତ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ ଦାଣ୍ଡ ଲୋକାରଣ୍ୟ ଭକ୍ତଙ୍କ ଭଗବାନଙ୍କର ମହାମିଳନ। ରଥରେ ବସି ମାଉସୀ ମା ମନ୍ଦିର ଯାତ୍ରା କରିଛନ୍ତି ପ୍ରଭୁ ଲିଙ୍ଗରାଜ। କୋଭିଡ କଟକଣା ପାଇଁ 2 ବର୍ଷ ହେବ ରଥଯାତ୍ରା ବନ୍ଦ ଥିବାରୁ ଭକ୍ତମାନେ ନିରାଶ ହୋଇ ରହିଥିଲେ। ଦୁଇ ଚଳିତ ବର୍ଷ ରଥଯାତ୍ରା ହୋଇଥିବାରୁ ଭକ୍ତଙ୍କଠାରେ ଉତ୍ସାହ ଦେଖିବାକୁ ମିଳିଛି। ରଥ ଉପରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ଭାବ ବିହଳ ହୋଇପଡ଼ିଛନ୍ତି ଭକ୍ତ। ଯାହା କିଛି ହେଉଛୁ ପ୍ରଭୁଙ୍କ କୃପାରେ ହେଉଛୁ, ଭଗବାନଙ୍କ ବିନା କୌଣସି ପବନ ହଲିବନି କି ଗଛରେ ଫୁଲ ଫଳ ହେବନି, ସମୁଦ୍ର ଜୁଆର ଆସିବ, ତାଙ୍କ ଦୟାରୁ ସବୁ କିଛି ହେଉଛି। ଏ ବନ୍ଦ ହେବ ତାଙ୍କ ତାର କିଛି ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ପ୍ରଭୁ ଆଜି 2 ବର୍ଷ ପରେ ଯାହା ସେବାୟତମାନେ ଆଉ ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ରଥ ଟାଣିପାରିବେ, ଏତିକି ପ୍ରଭୁଙ୍କ କୃପାରୁ ହେଉଛୁ। ଆମ ଧନ୍ୟବାଦ ପ୍ରଭୁ ଆମକୁ ଏହି ସୁଯୋଗ ଦେଇଛନ୍ତି। ଦେଖନ୍ତୁ ରଥଯାତ୍ରାରେ ତ ଯେଉଁମାନେ ଶ୍ରଦ୍ଧାଳୁ ଆଉ ଯେଉଁମାନେ ଲିଙ୍ଗରାଜଙ୍କର ପାଖରେ ଯେଉଁମାନେ ମାନସିକ କରିଥାନ୍ତି ଏବଂ ଅନେକ ଭକ୍ତ ଆସିଥାନ୍ତି, ତେଣୁ ସେଇମାନଙ୍କ ପାଇଁ ତ ରଥଯାତ୍ରା ହେଉଛି, ତେଣୁ ତାକୁ କେମିତି ସୁରୁଖୁରୁରେ କରିବା ଏବଂ ଭକ୍ତମାନେ କେମିତି ଏଥିରେ ଅଂଶଗ୍ରହଣ କରିପାରିବେ ସୁରୁଖୁରୁରେ ବିନା ବାଧାବିଘ୍ନରେ, ତାହା ହେଉଛି ଆମର କର୍ତ୍ତବ୍ୟ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଦୋଳଗୋବିନ୍ଦ ଓ ଭଗ୍ନୀ ରୁକ୍ମିଣୀ ରଥରେ ବିରାଜିତ ହୋଇଛନ୍ତି। ବିଧି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେବା ପରେ ରଥରେ ସଖୀ ଖଞ୍ଜା ହୋଇଥିଲେ ଏବଂ ଘୋଡ଼ା ଚୋଚା ହୋଇଥିଲେ। ଏହାପରେ ରଥ ଦାଣ୍ଡରେ ମାଉସୀମା ଅଭିମୁଖେ କରିଥିଲା। ରଥ ଟଣା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 90 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ବର୍ଷ ପରେ ରଥକୁ ବେଶ ଭାବ ବିହଳ ହୋଇ ଟାଣି ନେଇଛନ୍ତି ଭକ୍ତ। ଜୟ ଲିଙ୍ଗରାଜ ମହାପ୍ରଭୁ, ଆଜି 2 ବର୍ଷ ପରେ ହେଇଛି ରଥଯାତ୍ରା। ସମସ୍ତଙ୍କର ଭକ୍ତମାନଙ୍କ ମନରେ ଆନନ୍ଦ ଆଉ ଖୁସି। ଆଜି ଲିଙ୍ଗରାଜ ମହାପ୍ରଭୁ ଏଇ ଭକ୍ତମାନଙ୍କୁ ଦର୍ଶନ ଦେଇକି ଧନ୍ୟ କରିଦେଇଛନ୍ତି। ମୁଁ ରଥ ଉପରକୁ ଗଲି, ଆନନ୍ଦରେ ପ୍ରସାଦ ପାଇଲି, ତାପରେ ସେଇଠୁ ବେଲପତ୍ର ଅଶୋକ କଡ଼ି ସବୁ ପାଇକି ମୁଁ ବହୁତ ଆନନ୍ଦିତ ହେଲି। ଠାକୁରଙ୍କର ଅଲୌକିକ ମହିମା, ସେ ମହିମା ବର୍ଣ୍ଣନା କରିହେବନି। ମାନେ ଠାକୁର ଏତିକି ଆମେ ପ୍ରାର୍ଥନା କରୁ ଯେ ପ୍ରଭୁଙ୍କର ଯେଉଁ ଲୀଳା, ସେ ତ ଲୀଳାମୟ, ତେଣୁ ସେ ତ ଜଗତର ଶ୍ରେଷ୍ଠା, ଜଗତର ସବୁକିଛି, ତାଙ୍କର ମହିମା ଆମେ କ'ଣ ବା ବର୍ଣ୍ଣନା କରିବା। ତେଣୁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ସାରା ସଂସାର ସୁଖମୟ ହେଉ, ସବୁ ଲୋକଙ୍କର ମଙ୍ଗଳ କାମନା କରନ୍ତୁ, ଏମିତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ମୋର ଅନୁରୋଧ। ନିର୍ଦ୍ଧାରିତ ସମୟଠାରୁ ଚଳିତ ବର୍ଷ ବିଳମ୍ବରେ ଆରମ୍ଭ ହୋଇଥିଲା ରଥ ଟଣା। ଘଣ୍ଟ ଘଣ୍ଟା ଧ୍ୱନିରେ ଉଛୁଳି ପଡ଼ିଥିଲା ପୁରା ପରିବେଶ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ଅଞ୍ଚଳ। 2 ବର୍ଷ ପରେ ରଥ ଟାଣି ମହାପ୍ରଭୁଙ୍କ ଅପାର କରୁଣା ଲାଭ କରିଛନ୍ତି ଭକ୍ତ। ବ୍ୟୁରୋ ଇନ୍ ବୋର୍ଡ ସହ ଭୁବନେଶ୍ୱର ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।